কোন করে না পার্মানেন্ট হেভি পড়ে না ওগুলা কোন করছ না তুমি এপুরে থেকে ঘর ভিতরে ফ্যান উপরে সাইকেলে ঘুরছি তোমার টেম্পারেচার হাই হচ্ছে উপরে ফ্যান সাইকেলে ঘুরছি তোমার টেম্পারেচার হাই হচ্ছে সেই হাই হেলা ভিতরে তোমার লঙ্গিটা ওটা বাবা আসলে বাবা কষ্ট হাই সব से कोण करछि ना तमे तुमको लाटनी सफा करेला झाड़ू मारेला एमिति तमे झाड़ू मार औषध ये तमे झाड़ू मारतो से कोण करना छबुड आसिला और छबुड आसिकी तुम ठक किला पर बोलता खत्म नहीं ना के कोइरो सामले ला सेठी टाइटल शब्द पड़ गायबी परदेसी में परियो परदेसी में परी बना पर स्वामिया उसी करो स्वामिया उसी करो कोइला करो हाय स्वामी Sayang ego
ହେବି ମଉସା ତମେ ମଉସାର କମଳ ଦେଖାଯାଉଛ ସେଥିପାଇଁ ତମକୁ ମଉସା ସେ ଭାଉଜ କମଳ ଦେଖାଯାଉଛନ୍ତି ସେଥିପାଇଁ ଭାଉଜ ସେ ତ ମା ଖଇତାର କମଳ ଦେଖାଯାଉଥିବ ତାକୁ ଡାକି ଦଉଥିବ अरे मोर माई दिनाला प्लेट अछि तू साथी के मिली जाइलु ସମସ୍ତଙ୍କର ଡେଟ୍ ମୋର ମନେ ଗୋଟେ ମାଇକିନା ଅଛନ୍ତି ମତେ ଦେଖିଲେ ଧରିଛି ଲାଜ ଆଉ ଗୋଟେ ମାଇକିନା ଅଛନ୍ତି ମତେ ଦେଖିଲେ ହସି ଆଉ ଗୋଟେ ମାଇକିନା ଅଛନ୍ତି ମତେ ଦେଖି ଡାକ ଖୋଲିଦେବେ କଣ ଖୋଲିଦେବେ ଭାବିବା ଦରକାର ନାହିଁ କେବଳ ବାକ୍ସ ହେଠି ଅନେଇଲ ଆଉ ଗୋଟେ ମାଇକିନା ଅଛନ୍ତି ମତେ ଦେଖିଲେ ଲାଟିନ୍ ଘର ଭିତରେ ପଶିଯିବେ ହେଲେ ମୁଁ ବାପା ଛାଡ଼ିବା ପିଲା ନୁହେଁ ଓଦରା କିଣିରେ ବସିଥିଲି ସେଠି ଗୋଟେ ଗୀତ ଲଗେଇଦେଲି ଗାଇବି କଲା ଉପରୁ ଖସୁଛି ପାଣି ଛାୟା ନାହିଁ ଖାଲି देखिया जाउछि कुकुर प्राय जनम कर से नहीं अरे जो बड़ी क्या तू पूरा खंडे जनम करतेलुनी पढ़िला ना छुआ जनम करते नहीं तो कॉलोनी पैसा सो भाई कोटा होता तो उठे बाइलाड़ी साथ खाने मत मौसा मौसा राखु ए मुका पैदली मुका पैदली ए नुआने को अरे पारी पा मुई तो कहते आउ
ତମର କ୍ଷୀର କିଣୁଛ ତମର କ୍ଷୀର କିଣୁଛ ଏଣେ ସୁନ୍ଦରିଆ ଗାଈଟା ଅଛି କ୍ଷୀର କିଣୁଛ ଆରେ ତୁ କହବେ ସାଇ ବଢିଆ ସାଇରେ ସମସ୍ତେ କହୁଛନ୍ତି ଏରେ ସୁନ୍ଦରିଆ ଗାଈଟେ ସିନାକୁ ବାନ୍ଧିଛି ହେଲେ ଚିର ପାହାକୁ ଗଲା ବେଳକୁ ଖାଲି ନାକ କହିଲା କେଡ଼େ ସୁନ୍ଦର ଗାଈଟେ ବିଶେଷ କରି ମୁଁ ମଶା ତ ବାଘ ଇସ୍ତା ଏକା ଯଦି ଧୋଇବ ଏ ଗାଈଟି ଗୋଟେ କ୍ଷୀର ମଶା ଗାଈଟାକୁ ଗଲାବେଳେ କୁଟା କେରାଇ ନହେଲେ ଘାସ କେରାଇ ନବ ଗାଈ ସହିତ ନିବିଡ଼ ଗାଈ କହୁଥିବ ଗାଈ କହୁଥିବ ଗାଈ ଖାଉଥିବ ସେଇ ତେଲ ନେବା ଭିତରେ ପାଟିରୁ ଯାହା ନାଳ ବାହାରିବ ଭିତରେ ଭର୍ତ୍ତି କରିଦବ ତାପରଟା ଖାଲି ତୁ ଇଏ ଆଉ ଶୁଣ ଯାହାକି ଯଦି ଦବ ଫାଷ୍ଟ କଣ କରିବ ନା ଗାଈର ଫାଷ୍ଟ ତଳି ତଳି ପେଟୁଆ ଦେବ ତାପରଟା ଖାଲି ତୁ ଇଏ ଆସ୍ତେ ଆସ୍ତେ କରିବ ତାପରଟା ଖାଲି ତୁ ଇଏ ତାପରେ କଣ କରିବ ନା ପେଟରେ ଢାଳ ଦେବ କି ପାଳ ଦେବ ଗୋଟେ ଓଳମ ପକେଇଦବ ମୁଁ ପଇସା ଭାଇକି କହିଦେବି ତାପରଟା ଖାଲି ତୁ ଇଏ ତମେ ଚଷମୀ ତେଲ ଲଗେଇବ ସୋଡ଼ା ତେଲ ଲଗେଇବ କିନ୍ତୁ ଚଷମୀ ତେଲଟା ଭାରି ଭଲ କାଇଁ କହିଲ କ୍ରୋମ ଇନଷ୍ଟାଗ୍ରାମ ଟେଲିଗ୍ରାମ ସବୁ ଭାଇରାଲ ଭିଡିଓ ଭାଇରାଲ ହେଇଥିଲା ଚଷମୀ ତେଲ ସେଇ ଚଷମୀ ତେଲଟା ଲଗେଇବ ତାପରଟା ଖାଲି ତୁ ଇଏ ସେଇଠି ଅଛି ମେନ୍ ଭାଇ କଣ କହୁଥିଲ ভিডিও করে শুধু করবো ବଢିଆ जस्मिन तेल टिके मारिबो जस्मिन तेल मारिबो खाबो तो तोइबो से फुला को पाला के अपन बकेले टिके पाछा टिके देले टिके भल लागे एटी ए पाछा टिके दउनो एक कमर मारली गाई नाचली ओ फटा थे कितने पैसे पाछा टिके बंद कर पैसे सुविधा सब अच्छी ओहो तमे ताले से जोरी जीरो खाउतलो अरे ए डायला तो एठी नाही मोर डायला अछि कहली सुना हमर जो मो रसिया रहते तो बस तो के काम ना आई 6000 देले घरे आसी खीर दउतला से गाई ना कोन गोटे रसिया गाई तो सेई जोरी जीरो तमे खाउता एला तमरे गाई पतिए ते आसीला कोठू ये बढ़िया खाली केप्टे गाई
ହତ୍ୟା କରିଛି ମୋ ଜୀବନ କରିଛି ନା ନାଇଁ ନାଇଁ ଭାଉଜ ତମ ଡାଇଲଗ ନା ବସ କଣ ହେଇଛି ନା ସେ ତ ହତ୍ୟା ଗୋଟେ କରିଛି ସେ ଗୋଟେ ଗାଈ କିଣି ଜାଣିଛି କହୁଛି ଏ ବାଳ ହେଲେ କଣ ହବ ନାଇଁ ନାଇଁ ଡାଇଲଗ ତ ସେମିତିଆ ତାପରେ କହିବି ହତ୍ୟା କରିଛି ସେ ଗୋଟେ ଗାଈ କିଣି ଜାଣିଛି ଗାଈ ଦୁଇବାର ପ୍ରୋସିଜର ଜାଣିନି ଆଉ ସେ ଗାଈର କ୍ଷୀରର ହାତ ମାରିବା ପରିବର୍ତ୍ତେ ଗାଈର ନାମରେ ହାତ ମାରିଦେଇଛି ଏ ଠକିନା କୋଜ ଖାଇଲେ ନା ଠାକି ତଳେ ପଡ଼ିଲା ଗାଈ କଥା ଛିଣ୍ଡେଇକି ତଳକୁ ପଳେଇଲା କୁଆଡେ ବାବା ଗାଈ ମାର୍କେଟକୁ ଯିବ ଆଜି ଜଙ୍ଗଲକୁ ଯିବ ଗାଈ କଣ କରିଛି ନା ଜଙ୍ଗଲକୁ ପଳେଇଛି ସେଦିନ ଆମ ଫାଇନାନ୍ସ ଛୁଟି ଥିଲା ସେଦିନ ଆମ ଫାଇନାନ୍ସ ଛୁଟି ଥିଲା ମୋର କେତେ ନମ୍ବର ବଂଶୀ ମୁଁ ଠାକୁରପତି ବଜଉଛି ଗାଈ କହିଲା ମାନେ କହିଲା ଭଳିଆ ଲାଗିଲା ଓହୋ କିରେ ଭଜ କିରେ ତୋର କେତେ ଲମ୍ବା ବଂଶୀ ଗୋଟେ ଥର ବଜା ମୁଁ ହୁଆ କାଛ ହେଇଥିଲି ଖୋଲିଦେଲି ପିଟିଦେଲି ଗାଈ କହିଲା ତା ସ୍ୱର ଗାଈ କହିଲା ତା ସ୍ୱରରେ କହିଲା କଣ କହିଲା ହଁ କଣ କହୁନାହାନ୍ତି ହଁ ସିଏ ଯେମିତି ସୁଭାଇ ନକରି ପଳେଇ ଆସିଲା ତମେ ସେମିତି ମୋ ବଂଶୀକି ଦେଖି ପଳେଇ ଆସିଲା ସେ କୃଷ୍ଣ ନୁହ ସେ ବଂଶୀ ବଜେଇବ ତୁ ଗାଈ ନୁହ କ୍ଷୀର ଦବୁ ଏଠି ଦୁଆ କିଏ ହବ ଏଠି ମଉସା ମୁଁ ଯୋଉ କ୍ଷୀର ଥିବା ପ୍ରୋସିଜରଟା ବତେଇଲି ତମର ମନ ରହିଲା ତ ହଁ ପ୍ରଭୁ କେବଳ ଦିନ ସନ୍ତାନ ଭଗବାନ କେମିତି ଲାଗୁଛି ଭଜମନ ପ୍ରଭୁ ଚନ୍ଦନତି ଲକ ଭଞ୍ଜ ଏ ମଥାରେ ନାଇଲେ ଆଶୀର୍ବାଦ ଦେଲେ बंसी बजौसी और तुम्हें चर करके खिला अच्छा तुम प्रश्न बताइबी अच्छा यदि खिलरे बालक कौन करे ना
हरा